हलदी रंगर टी सार्ट परिधान करिथिबा एहि 12 जणिया युवगोष्ठी होउछन्ति कोळांजळि आर्टिस्टरी ट्रस्टर स्वच्छासेवी। विगत किछि दिन धरि एहि स्वच्छासेवी माने निजर श्रम समय ओ अर्थ समाज कल्याण पय नियोजित करुछन्ति। कोरोना कालरे एकांतवासरे थिबा परिवार निकटरे दुओळी मागणारे रंधा खाद्य नै पहुँचाइ देबा पय चालिछि प्रस्तुति। एभळे सेवा प्रथम करि मु ओ मो स्वामी अर्धेन्दु पाणिग्राही आम वार्डरु आरंभ करिथिलु बोली कुहंती कोळांजळि ट्रस्टर प्रतिष्ठाता संपादिका रामेश्वरी नंद। दुई जणरु आरंभ होइतिबा रंधा खाद्य जोगाण मिशन एबे 12 जणिया टीमरे पहुँचिछि ओ छत्रपुर ठारु फास्ट गेट जाए दिनकु 100 लंच ओ 120 डिनर जोगाइ देबार दायित्व नेइथिबा रामेश्वरी कुहंती। ଆମେ ଫାର୍ଷ୍ଟ ତ ହଜବେଣ୍ଡ ୱାଇଫ୍ ହିଁ ଷ୍ଟାର୍ଟ କରିଥିଲୁ, ଏବେ କିନ୍ତୁ ଆମ ଟିମ୍ରେ ଟୋଟାଲ 12 ଜଣ ଖଣ୍ଡେ ମେମ୍ବର ଅଛନ୍ତି। ଫାର୍ଷ୍ଟ ଟୁ ଡେଜ୍ ଥ୍ରୀ ଡେଜ୍ ଆମେ ହଜବେଣ୍ଡ ୱାଇଫ୍ ହିଁ କିଛି ନିଜ କଣ୍ଟ୍ରିବ୍ୟୁସନରୁ ଷ୍ଟାର୍ଟ କରିଥିଲୁ। ଏବେ ସମସ୍ତେ ଟିକେ ଟିକେ କଣ୍ଟ୍ରିବ୍ୟୁଟ୍ କରିବା ଯୋଗୁଁ ଆମର 12 ଜଣ ଟିମ୍ ଅଛନ୍ତି। ଆମେ ପ୍ରାୟ ଡେଲି 100-120 ପ୍ୟାକେଟ୍ସ ଲଞ୍ଚ ଆଉ 70 ପ୍ୟାକେଟ୍ସ ଡିନର ଦେଉଛୁ। ଏବାଉଟ୍ ଆମେ ଛତ୍ରପୁରଠୁ ଷ୍ଟାର୍ଟ କରିକି ଆଜି ଫାର୍ଷ୍ଟ ଗେଟ୍ ବି ଆମର ଅର୍ଡ଼ର ଅଛି। ଟ୍ରଷ୍ଟର ଏଭଳି ସେବା ଦେଖି ଅନେକ ଦାତା ଏବେ ଯୋଡ଼ି ହୋଇଛନ୍ତି। ହାତରେ ଗିଫ୍ଟ ପ୍ୟାକ୍ ନେଇ ଆସିଥିବା ଏହି ଦୁଇ କୁନି ଝିଅଙ୍କୁ ଦେଖନ୍ତୁ। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା କୁନି ଝିଅ ଦିଶା ନିଜ ସମ୍ପର୍କୀୟମାନଙ୍କଠାରୁ ସହାୟତା ଭୁଲ କରି ଏଠାରେ ଆଣି ଦେଉଛନ୍ତି। ଦୁଇ ଝିଅଙ୍କ ଏଭଳି ଭାବନାକୁ ସ୍ୱାଗତ ଜଣାଇଛି ଟ୍ରଷ୍ଟ। ଉଭୟଙ୍କ ପାଇଁ ବାଜିଛି ତାଳି। ଉପହାର ପ୍ୟାକେଟ୍ଟିକୁ ଧରାଇ ଦେବା ପରେ ଦୁଇ ଝିଅଙ୍କ ମୁହଁରେ ଫୁଟି ଉଠିଛି ଚେନ୍ନାଇ ଖୁସି। ଦିଶା କହିଛନ୍ତି, ଏଭଳି କରି ମୋତେ ବହୁତ ଖୁସି ଲାଗୁଛି। ଆମେ 4 ଟିମ୍ରେ ଭାଗ ହୋଇ ଘରେ ଏକାନ୍ତବାସରେ ରହୁଥିବା ଲୋକଙ୍କୁ ଦୁଇ ଓଳି ଖାଦ୍ୟ ଯୋଗାଉଛୁ ବୋଲି କହିଛନ୍ତି ଟ୍ରଷ୍ଟର ଜଣେ ସଦସ୍ୟ ପ୍ରଣବ କୁମାର ପଣ୍ଡା। ଆମେ ଟିଭି ଆଉ ମୋବାଇଲରେ କୋଭିଡ଼ ରିଲେଟେଡ୍ ନ୍ୟୁଜ୍ ଦେଖୁଥିଲୁ, ଆଉ କେମିତି ଲୋକମାନେ ହଇରାଣ ହେଉଛନ୍ତି ଆମେ ସେଇଟା ଫିଲ୍ ବି କରିପାରିଲୁ। ତ ସେଇଟା ଆମେ ହେଲ୍ପ କରିବା ପାଇଁ ଚାହିଁଲୁ, ତ ଆମେ ଫିଜିକାଲି ସେଇଟା ଫିଲ୍ କରିପାରିବୁନୁ। ସେଥିପାଇଁ ଆମେ ଫଣ୍ଡ କିଛି କଲେକ୍ସନ୍ କରିକି ଆମେ କାଲାଞ୍ଜଲିକୁ ଦେଇକି ଆମେ କିଛି ହେଲ୍ପ କରିବା ପାଇଁ ଚାହିଁଲୁ। ଆମେ ଆମ ନେବର୍ସ ଆଉ ରିଲେଟିଭ୍ସ ମାନଙ୍କଠୁ କଲେକ୍ଟ କଲୁ। ଆମକୁ କାମ କରିବାକୁ ବହୁତ ସାଟିସ୍ଫାକ୍ସନ୍ ଲାଗୁଛି, କାହିଁକିନା ଆମର ଯେଉଁ ବର୍ତ୍ତମାନ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଅଛନ୍ତି ସେମାନେ ଯେଉଁ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି ଘରେ ସେଲ୍ଫ କ୍ୱାରେଣ୍ଟାଇନ୍ରେ, ସେମାନଙ୍କୁ ଖାଦ୍ୟ ବସ୍ତ୍ର ଠିକ୍ ସମୟରେ ମିଳିପାରୁନି, ସେମାନେ ବାହାରକୁ ତ ଆସିପାରୁନାହାନ୍ତି, ତେଣୁ ଏଇଟା ଆମକୁ ଦେଇକି ବହୁତ ଆନନ୍ଦ ଲାଗୁଛି। ରାମେଶ୍ୱରୀ ଓ ତାଙ୍କ ପତି ଅର୍ଦ୍ଧେନ୍ଦୁଙ୍କ ଏଭଳି ପ୍ରୟାସ ଦୁଇ କୁନି ଝିଅଙ୍କ ପରି ଅନେକଙ୍କୁ ସାମାଜିକ ଦାୟିତ୍ୱବୋଧତାର ମନ୍ତ୍ରରେ ଅଭିମନ୍ତ୍ରିତ କରାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।